ଓମ୍ ସୂର୍ଯ୍ୟାୟ ନମଃ। ବ୍ରହ୍ମାଣ୍ଡ ପୁରାଣୋକ୍ତ ସମ୍ବର ଦଶମୀ ବ୍ରତ କଥା। ଏକଦିନେ ଶୁକମୁନି ସମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ସୁତମୁନି, ସମ୍ବର ଦଶମୀ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସିଦ୍ଧିଲାଭ ହୁଏ, ନାରୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ, ସକଳ ମନୋରଥ ସିଦ୍ଧ ହୁଏ, ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି, ମୃତବତ୍ସା ନାରୀମାନେ ଫଳପ୍ରଦ ହୁଅନ୍ତି, ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ଶୁକମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଲେ ତାହା ମୋତେ କୁହନ୍ତୁ। ଶୌନକ କହିଲେ, ଶୁଣିବା ହୁଅନ୍ତୁ। ଏକଦିନକର ମୁନିକୂଳ ମୁକୁଟରତ୍ନ ନାରଦ ମୁନି ଦ୍ୱାରିକାଙ୍କୁ ଶୁଭାଗମନ କରି ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏ ସମୟେ ରୁକ୍ମିଣୀ ଦେବୀ ନାରଦ ଋଷିଙ୍କୁ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କରି ରୁକ୍ମିଣୀଙ୍କ କୃଶ କଳେବର ଲୋତକପୂର୍ଣ୍ଣ ନୟନ, ଦୀନ ବଦନ ଏବଂ ବିବତ୍ସା ଭାବ ଦେଖି ମୁନି ରୁକ୍ମିଣୀଙ୍କି ପଚାରିଲେ, ହେ କୃଷ୍ଣ ପ୍ରିୟାବତୀ, ତୁମ୍ଭେ ଏତେ ଦୁଃଖରେ କାହିଁକି କାତର ହେଉଛ, ତାହା ମୋତେ କୁହ। ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ମଦନଠାରୁ ଅଧିକ ସୁନ୍ଦର ମୋର କୁମର ଜାତ ହେଲା। ସେ ଶ୍ରୀକୃଷ୍ଣଙ୍କ ଅନୁରୂପ ସକଳ ଜନମୋହିତ କରେ। ସୁତିକା ଭୁବନରୁ ସେହି କୁମାରକୁ କୌଣସି ରାକ୍ଷସ ହରଣ କରିନେଲା। ସେ ହେତୁରୁ ଅତି ଦୀନା ଦୁଃଖିତା ହୋଇଅଛି। ଏହା ଶୁଣି ସୁରକୁଳ ପୂଜିତ ନାରଦ ମୁନିବର ତହୁଁ ଭାବନା କରି କହିଲେ, ହେ ବିଦର୍ଭ ରାଜଜେମା, ଶୁଣ। ଯେଉଁ କାମନାରେ ରବିଙ୍କର ପୂଜା କଲେ ସକଳ ଫଳ ଲାଭ ହୁଏ, ତୁମେ ସେହି ରବିନାରାୟଣଙ୍କର ସମ୍ବର ଦଶମୀ ବ୍ରତ କର। ସତ୍ୱର ଦୁର୍ଲଭ ସୁତ ଅବଶ୍ୟ ଲାଭ ହେବ। ଏହା ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ପୁତ୍ରପ୍ରଦ ବ୍ରତ ସନ୍ଦେହ ନ ରଖି କେଉଁ ଦେବତା ଅର୍ଚ୍ଚନା ନିୟମ, ସେଥିରେ କି ଫଳ ଲାଭ ହେବ, ତାହା ମୋଠାରେ ଯେବେ ତୁମ୍ଭର ଅନୁଗ୍ରହ ଅଛି, ଏକଥା ଉତ୍ତମ ରୂପେ କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଅର୍କକ୍ଷେତ୍ରରେ ଗୌତମ ନାମେ ଏକ ବିପ୍ର ଥିଲେ। ତାହାଙ୍କ ପତ୍ନୀ ମହାରାଣୀ ପଦ୍ମମୁଖୀ। ସୁଧାକର ପରି ତାଙ୍କର 3ଟି ପୁତ୍ର ଜାତ ହୋଇ ନାଶ ହୋଇଗଲେ। ଅତିଶୟ ଦୁଃଖରେ ଭୀତମତୀ ହୋଇ ବିପ୍ର ରମଣୀ ଥାଏ। ସେ ଦିନେ ତାର ପତିଙ୍କି ପଚାରିଲେ, ହେ ନାଥ, ଏତେ ଦୁଃଖ ସହି ରହିବା ଅକାରଣ। ପ୍ରିୟତମା ପତ୍ନୀର ଦୁଃଖ ଦେଖି ବିପ୍ରବର କହିଲେ, ହେ ବନଜ ବଦନା, ଦିବାକର ପ୍ରୀତିକାରକ ହେବାର ଯତ୍ନ କର। ଗୌତମ ବିପ୍ରଙ୍କଠାରୁ ଏମନ୍ତ ଶୁଣି ପତିଭକ୍ତି ପରାୟଣ ପଦ୍ମମୁଖୀ ଦିବାକର ପ୍ରୀତି ଲଭିବା ମାନସରେ ଅତି କଷ୍ଟରେ ତପ ଆଚରିଲେ। ପଦ୍ମମୁଖୀର କଠୋର ତପ ଦେଖି ସପ୍ତ ଅଶ୍ୱବାହନ ଦିବାକର ସନ୍ତୁଷ୍ଟ ହୋଇ ସ୍ୱପ୍ନରେ କହିଲେ, ତୁମ୍ଭର କଠୋର ତପସ୍ୟା ଦେଖି ଆମ୍ଭେ ସନ୍ତୁଷ୍ଟ ହେଲୁ। ନିଶ୍ଚୟ ତୁମ୍ଭର ମଙ୍ଗଳ ହେବ। ଆମ୍ଭ ବାକ୍ୟ ଗ୍ରହଣ କରି ଆମ୍ଭଙ୍କୁ ପୂଜା କର, ଆମ୍ଭ ବ୍ରତ ଆଚରଣ କର। ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ ଭକ୍ତି ମାନସରେ ପ୍ରଭାତରୁ ଉଠି ବିଧି ରୂପେ ସ୍ନାନ କରି ମୋର ଉଦୟ ବେଳାରେ 7 ଗୋଟି ମଣ୍ଡଳ ନିର୍ମାଣ କରିବ। ତଣ୍ଡୁଳ, ଲିଆ, ଗୁଡ଼, ନାରିକେଳ, ଅଦା ମିଶାଇ ମୋଦକ କରିବ। ଏପରି କରି ମୋହର ଆଗରେ ନୈବେଦ୍ୟ ରଖି ଶ୍ରଦ୍ଧାରେ ଉପହାର ଦେଇ ପୀଠ ସ୍ଥାପନ କରି ଭକ୍ତି ସହିତ ବିଧିମତେ ପୂଜା କରିବ। ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେବ। ପ୍ରଥମ ପାତ୍ର ମୋଦକକୁ କାହା ସହିତ କଥା ଭାଷା ନ ହୋଇ ନିଜେ ଭୋଜନ କରିବ। ତାପରେ ମଧ୍ୟାହ୍ନରେ ଶ୍ରଦ୍ଧା ଭକ୍ତି ମନୋବିଧି ଅନୁସାରେ 7 ମଣ୍ଡଳରେ ନୈବେଦ୍ୟ ରଖି ପ୍ରଭାତ ବିଧି ପରି ପୂଜା କରିବ। ପୂଜା ମନ୍ତ୍ର ଓମ୍ ଶ୍ରୀ ସୂର୍ଯ୍ୟ ନାରାୟଣାୟ ସ୍ୱାହା। ଭକ୍ତି ମାନସରେ ଅର୍ଘ୍ୟ ଦେବ, ଆଳତି ଜଳାଇବ, ନମସ୍କାର କରି ସ୍ତୁତି କରିବ। ହେ ଛାୟା ମାୟା ରମଣ, ଆପଣଙ୍କୁ ଅର୍ଘ୍ୟ ପ୍ରଦାନ କରୁଛି, ଗ୍ରହଣ କରନ୍ତୁ, ଆଳତି ଗ୍ରହଣ କରନ୍ତୁ। ସେ ପ୍ରକାରେ ସନ୍ଧ୍ୟାରେ ପୂଜା କରିବ, ଶ୍ରଦ୍ଧା ଭକ୍ତିରେ ବ୍ରତ ଆଚରିବ। ହେ ଦେବୀ, ଏ ପ୍ରକାରେ ବ୍ରତ କଲେ ପୁତ୍ର ଜନ୍ମ ହେବ ଓ ଥିବା ପୁତ୍ରମାନେ ଅତି ସୁଖରେ ରହିବେ। ଏ ବ୍ରତ ବିଧାନ ଦିବାକରଙ୍କ ଠାରୁ ସ୍ୱପ୍ନରେ ଶୁଣି ପଦ୍ମମୁଖୀ ବ୍ରତ କରି ପୁତ୍ର ସମ୍ପଦ ଲାଭ କଲେ। ହେ ବିଦର୍ଭ ସୁତା, ସେ ବ୍ରତ ସିଦ୍ଧିପ୍ରଦ, ତୁମ୍ଭେ ଆଚରଣ କର, ନିଶ୍ଚୟ ତୁମ୍ଭର ପୁତ୍ର ଲାଭ ହେବ ଏବଂ ଅକାଳ ମୃତ୍ୟୁ ହେବ ନାହିଁ। ଏହା ରୁକ୍ମିଣୀଙ୍କୁ କହି ନାରଦ ମୁନି ମନଯାନରେ ଚଢ଼ି ବିଦାୟ ହେଲେ। ରୁକ୍ମିଣୀ ଏକାଗ୍ର ମାନସରେ ବିଧିମତେ ବ୍ରତ କଲେ। ବିଜୟୀ ବୀରବର ପ୍ରଦ୍ୟୁମ୍ନ ସମ୍ବର ଦୈତ୍ୟକୁ ସମନପୁରକୁ ପ୍ରେରଣ କରି ବିମାନରେ ବସି ଶ୍ରୀକୃଷ୍ଣଙ୍କ ଅନ୍ତପୁରେ ପ୍ରବେଶ ହେଲେ। ରୁକ୍ମିଣୀ ଏବଂ ଶ୍ରୀକୃଷ୍ଣ ପ୍ରଦ୍ୟୁମ୍ନଙ୍କୁ ଦେଖି ଅନ୍ଧଚକ୍ଷୁ ପାଇଲା ପରି ଆନନ୍ଦ ବାରିଧିରେ ମଜ୍ଜିଗଲେ। ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବିନାଶ କରି ଗୃହକୁ ଫେରିଲେ। ସେଦିନୁ ସମ୍ବର ଦଶମୀ ବ୍ରତ ଜଗତରେ ବିଖ୍ୟାତ ହେଲା। ଏକାଗ୍ର ଚିତ୍ତରେ ଶ୍ରଦ୍ଧାବାନ ହୋଇ ବିଧି ଅନୁସାରେ ଏହି ବ୍ରତ କଲେ ସୌଭାଗ୍ୟବତୀ ଓ ପୁତ୍ରବତୀ ହୋଇ ନାରୀ ସୁଖ ଭୋଗ କରି ଆରୋଗ୍ୟରେ କାଳଯାପନ କରେ ଓ ସକଳ ସିଦ୍ଧି ଲାଭ କରେ। ଇତି ଶ୍ରୀ ବ୍ରହ୍ମାଣ୍ଡ ମହାପୁରାଣେ ନାରଦ ରୁକ୍ମିଣୀ ସମ୍ବାଦେ ସମ୍ବର ଦଶମୀ ବ୍ରତକଥା ସମ୍ପୂର୍ଣ୍ଣ।